ଆଜି ଅନୁଚିନ୍ତାରେ ଗୋଟିଏ ଭଲ କଥା ମନ ଦେଇକି ଶୁଣିବେ। ସବୁ ମା ମାନଙ୍କ ପାଇଁ ଏ କଥାଟି। ଗାଧୋଇ ସାରିବା ପରେ ସବୁ ମା ମାନେ ମୁଣ୍ଡରେ ସିନ୍ଦୁର ପିନ୍ଧନ୍ତି ତାଙ୍କ ସ୍ୱାମୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ସବୁ ମା ମାନେ ଆଙ୍ଗୁଳି ଟିପରେ କେବେ ସିନ୍ଦୁର ପିନ୍ଧିବେନି। ସିନ୍ଦୁର କୋଉଥିରେ ପିନ୍ଧିବେ? ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଆଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ମଙ୍ଗଳ ହେବ। ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ସ୍ୱର୍ଗତ ପିତୃପୁରୁଷମାନଙ୍କର ଫଟୋ ଯଦି ଆମେ ଘରେ ଲଗାଉଛନ୍ତି, ତାହେଲେ ମନେ ରଖିଥିବେ, ଫଟୋ ସବୁବେଳେ ଉତ୍ତର ଦିଗରେ ହିଁ ଲଗାନ୍ତୁ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଆଦୌ କାନ୍ଥରେ ଫଟୋ ଲଗାନ୍ତୁ ନାହିଁ। ଉତ୍ତର ଦିଗ କାନ୍ଥରେ ହିଁ ଫଟୋ ଲଗାନ୍ତୁ। ପିତୃପୁରୁଷଙ୍କ ଫଟୋ ପୂର୍ବରେ ଲଗେଇଲେ କିଛି ଅଂଶ ଠିକ୍, କିନ୍ତୁ ସବୁବେଳେ ମନେ ରଖିବେ, ଉତ୍ତର ଦିଗ କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗେଇଲେ ତାଙ୍କ ମୁହଁଟା ଦକ୍ଷିଣକୁ ରହିବ, ତେବେ ଯାଇକି ଆପଣମାନଙ୍କର ମଙ୍ଗଳ ହେବ। ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି ଘଣ୍ଟା ଟାଙ୍ଗିବେନି। କୌଣସି ଦକ୍ଷିଣ ପଟ କାନ୍ଥରେ ଘଣ୍ଟା କେବେ ବି ଟାଙ୍ଗିବେନି। ଏବଂ ଅଚଳ ଘଣ୍ଟା, ଯଦି କେଉଁ ଘଣ୍ଟା ଚାଲୁ ନଥାଏ କିମ୍ବା ଘଣ୍ଟାର ବ୍ୟାଟେରୀ ସରିଯାଇଥାଏ କିମ୍ବା ଘଣ୍ଟା ଖରାପ ହେଇଯାଇଥାଏ, ଅଚଳ ଘଣ୍ଟା କେବେ ଟାଙ୍ଗନ୍ତୁ ନାହିଁ କିମ୍ବା ଘରେ ମଧ୍ୟ ରଖନ୍ତୁ ନାହିଁ। ତାକୁ ଅଲଗା ଜାଗାରେ, ଘରୁ ବାହାରେ ଅଲଗା ଜାଗାରେ ରଖନ୍ତୁ। ଏବଂ ଯେଉଁ ଟାଇମ୍, ଧରନ୍ତୁ 12:10 ବାଜିଛି, ବରଂ 12:12 କରିକି ରଖନ୍ତୁ କି 12:15 କରିକି ଘଣ୍ଟା ରଖନ୍ତୁ, 12:08 କରନ୍ତୁ ନାହିଁ। ଘଣ୍ଟା ମିନିଟଟାକୁ, ଘଣ୍ଟାର ଟାଇମ୍କୁ କେବେ ପଛୁଆ ରଖନ୍ତୁ ନାହିଁ। ପଛୁଆ ରଖିଲେ ଆପଣ ନିଜେ ପଛେଇ ଯିବେ। ମନେ ରଖିଥିବେ, ସବୁବେଳେ ଟାଇମ୍ଟାକୁ ଆଗେଇକି ରଖିବେ। ଆମେ ବିଶେଷ ଭାବରେ ଟଙ୍କା ପଇସା ସବୁ ଗଡ଼ରେଜରେ ରଖନ୍ତି। ଆମ ଘରର ଯେଉଁ ଗଡ଼ରେଜ, ସେଇଥିରେ ଆମେ ରଖନ୍ତି। ମନେ ରଖିବେ, ଗଡ଼ରେଜର ମୁହଁ ଖୋଲିଲା ବେଳେ ଯେମିତି ଦକ୍ଷିଣ ଦିଗକୁ ନ ହୁଏ। ଯଦି ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ ଥିବ, ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଆଉ ତା ପଛରେ ପଇସା ଖର୍ଚ୍ଚ ହେବ। ମନେ ରଖିଥିବେ କଥା। ଅନ୍ୟ ଯେକୌଣସି ଦିଗକୁ ମୁହଁ କରନ୍ତୁ, କିନ୍ତୁ ଗଡ଼ରେଜର ମୁହଁ, ଟଙ୍କା ପଇସା ରଖିବା ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ ନ ହେବାଟା ଉଚିତ। ଶ୍ରୀଯନ୍ତ୍ର ଏବଂ ଲାଲ କନାରେ ବନ୍ଧା ହେଇଥିବା ବା ଗୁଡ଼ା ହେଇଥିବା ନଡ଼ିଆଟିଏ, ଏ ଯୋଡ଼ିଏ ଜିନିଷ ଯଦି ଠାକୁରଙ୍କ ଘରେ ରହେ, ମା ଲକ୍ଷ୍ମୀ ସଦୟ ହେଇଥାନ୍ତି, ବହୁତ ଭଲ ପାଆନ୍ତି। ଏହା କଲେ ଆପଣମାନଙ୍କର ମଙ୍ଗଳ ମଧ୍ୟ। ସମସ୍ତଙ୍କ ଘରେ ସବୁ ଟ୍ୟାପ୍ ଲାଗିଛି ନା, ପାଣି ବାହାରେ ସବୁ ଟ୍ୟାପ୍ରୁ, ବହୁତ ପ୍ରକାର ଟ୍ୟାପ୍ ଲାଗିଥାଏ। ଆଜ୍ଞା, ଏଇଟା ମନେ ରଖିବେ, ଯଦି ଘରର କୌଣସି ଟ୍ୟାପ୍ରୁ ବନ୍ଦ କଲା ପରେ ମଧ୍ୟ ଟପ୍ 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 କି ପାଣି ପଡ଼ୁଥାଏ, ମନେ ରଖିବେ, ତାକୁ ତୁରନ୍ତ ବନ୍ଦ କରନ୍ତୁ। କାରଣ ଟ୍ୟାପ୍ରୁ ଯଦି ସବୁବେଳେ ଟପ୍ ଟପ୍ କି ପାଣି ପଡ଼ୁଥାଏ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟିବ ନାହିଁ। ତେଣୁ ତୁରନ୍ତ ତାର ପ୍ରତିକାର କରନ୍ତୁ ଏବଂ ପାଣି ପଡ଼ିବା ବନ୍ଦ କରନ୍ତୁ। ଏହା କଲେ ଦୁଇଟା ଉପକାର ହେବ। କ'ଣ? ଏକରେ ନିଜ ରୋଜଗାର ନିଜକୁ ଠିକ୍ ଭାବରେ ନିଜକୁ ନିଜ ପାଖରେ ରହିବ ଏବଂ ଦ୍ୱିତୀୟଟା ହେଲା ଜଳ ବଞ୍ଚିବ। ଯୋଡ଼ିକ ଯାକ ଆମର ମଙ୍ଗଳ ପାଇଁ ହିଁ ଉଦ୍ଦିଷ୍ଟ ହେଇଥାଏ। ଏହା କଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। ଆଜିକାଲି ବହୁତ ଛୋଟ ଛୋଟ ଛୁଆମାନଙ୍କର, ଛୋଟ ଛୋଟ ଝିଅ ଛୁଆମାନଙ୍କର କେଶ ଉପୁଡ଼ି ଯାଉଛି। ଛୋଟ ବେଳୁ ପିଲା ଗୁଡ଼ାକ ବୁଢ଼ା ଭଳି ଦେଖା ପଡ଼ୁଛନ୍ତି। ଚୁଟି ଉପୁଡ଼ିଗଲେ ଆଉ କ'ଣ ଥାଏ? ତେଣୁ ସୌନ୍ଦର୍ଯ୍ୟ ହିଁ ମୂଳ କାରଣ। ବହୁତ ମେଡ଼ିସିନ ମଧ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ଆଜ୍ଞା କିଛି ଫଳ ମିଳୁନି। ଗୋଟେ ସୁନ୍ଦର କଥା କହୁଛି, ମନେ ରଖିବେ। ଯଦି କେଶ ଉପୁଡ଼ୁଥାଏ, ଗୋଟେ କାମ କରନ୍ତୁ ଆଜ୍ଞା, ଲୁଣକୁ ଗୁଣ୍ଡ କରିଦିଅନ୍ତୁ ଏବଂ ନିତି ରାତି ଶୋଇବା ସମୟରେ ମୁଣ୍ଡରେ ଲୁଣକୁ ଗୁଣ୍ଡ କରିକି ଘଷି ଦିଅନ୍ତୁ। ମୂଳ, ଚୁଟି ମୂଳକୁ ଯେମିତି ଯିବ। 7 ଦିନ କରନ୍ତୁ ଏବଂ ଏଇ 7 ଦିନ ପରେ ଆଉ 7 ଦିନ ଦୁଦୁରା ପତ୍ରର ରସ ବାଟି ମୁଣ୍ଡରେ ଲଗାନ୍ତୁ ରାତି ଶୋଇଲା ବେଳେ। 14 ଦିନ ପରେ, 15 ଦିନଠୁ ଆପଣ ପରୀକ୍ଷା କରିବେ, ଆପଣଙ୍କ ଚୁଟି ଆଉ ଉପୁଡ଼ୁନି। ଏହା ସତ୍ୟ। ଏହା ଅନୁଭୂତି ଯୋଗମାଳା ବହିରେ ଲକ୍ଷ୍ମଣ ମିଶ୍ରଙ୍କ ଲେଖା ଆଜ୍ଞା। ପାଳନ କଲେ ନିଶ୍ଚିତ ଉପକାର ମିଳିବ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ମନେ ରଖିବେ, ମୁଁ ଆଜିକାଲି ବହୁତ ଲୋକଙ୍କୁ ଦେଖୁଛି ସମସ୍ତଙ୍କର ଗ୍ୟାସ ସମସ୍ୟା, ଅତିଷ୍ଠ ହେଇ ପଡୁଛନ୍ତି ଲୋକମାନେ ଗ୍ୟାସ ସମସ୍ୟାରେ। ଗୋଟେ କଥା ମନେ ରଖିବେ, ଖାଇବା ପରେ ନିଶ୍ଚିତ ଟିକେ ଅଳ୍ପ ଦିଟା ଜୁଆଣି ପାଟିରେ ପକାନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ଖାଦ୍ୟରେ ଡାଲି କରନ୍ତୁ, ଖେଚଡ଼ି କରନ୍ତୁ, ଯେକୌଣସି ଜିନିଷ କରନ୍ତୁ, ପ୍ରତ୍ୟେକ ଖାଦ୍ୟରେ ଟିକେ ହେଙ୍ଗୁ ବ୍ୟବହାର କରନ୍ତୁ। ହିଙ୍ଗୁ ହିଙ୍ଗୁ ବ୍ୟବହାର କରନ୍ତୁ ଆଜ୍ଞା। ହିଙ୍ଗୁ ଗୋଟେ ଏମିତିଆ ଜିନିଷ, ଇଏ ଗ୍ୟାସ୍ ନଷ୍ଟ କରିଦେଇଥାଏ, କିଛି ଗ୍ୟାସ୍ ରଖିବାକୁ ଦବନି କେବେ। ଖାଇବା ପରେ ଟିକେ ଜୁଆଣି ପାଟିରେ ପକାନ୍ତୁ ଏବଂ ଖାଦ୍ୟ ପ୍ରତ୍ୟେକ ଖାଦ୍ୟରେ ହିଙ୍ଗୁ ବ୍ୟବହାର କରନ୍ତୁ। ମାସେ କରନ୍ତୁ, ଆଉ ଗ୍ୟାସ୍ ସମସ୍ୟା ରହିବନି, ଏହା ସତ୍ୟ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି, ଏତିକି ଜିନିଷ ସବୁଥିରୁ ଅଳ୍ପ ଅଳ୍ପ ଏକାଠି କରି ଗୋଟିଏ କନାରେ ବାନ୍ଧି ସବୁ ରୁମ୍ରେ, ଯେତୋଟି ରୁମ୍ ଆପଣଙ୍କର ଥିବ ସବୁ ରୁମ୍ରେ ଗୋଟିଏ ଗୋଟିଏ କନାରେ ବାନ୍ଧି କନା ଗୋଟି ଗୋଟିକୁ ଥୋଇ ଦିଅନ୍ତୁ ସବୁ ରୁମ୍ରେ। କେବେ ବି ଆପଣଙ୍କର ଧନ କମିବ ନାହିଁ, ପରୀକ୍ଷା କରନ୍ତୁ। କାରଣ ଆକୁ ହିଁ ଲକ୍ଷ୍ମୀ ବୋଲି କୁହାଯାଏ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶି ଏତିକି ଏକାଠି କରିବେ, ଛୋଟ ଛୋଟ କପଡ଼ାରେ ସବୁ ଗୁଡ଼େଇକି ବାନ୍ଧିବେ। ସବୁ ରୁମ୍ରେ ଗୋଟିଏ ଗୋଟିଏ କପଡ଼ା ବାନ୍ଧିକି ଥୋଇ ଦେଇକି ଥୋଇ ଦିଅନ୍ତୁ। ପରୀକ୍ଷା କରନ୍ତୁ ଆପଣଙ୍କର କେତେ ମଙ୍ଗଳ ହେଉଛି। ତୁଳସୀ ତିନି ପ୍ରକାରର, ଗୋଟିଏ ଶ୍ୱେତ ତୁଳସୀ, ଗୋଟିଏ କୃଷ୍ଣ ତୁଳସୀ, ଆଉ ଗୋଟିଏ ରାମ ତୁଳସୀ। ଏ ଯେଉଁ ତିନି ପ୍ରକାର ତୁଳସୀ, ତା ଭିତରୁ କୃଷ୍ଣ ତୁଳସୀଟି ସବୁଠୁ ଭଲ। ଏବଂ ଯେତେବେଳେ ତୁଳସୀ ଆପଣ ଚୟନ କରୁଛନ୍ତି ବା ତୋଳୁଛନ୍ତି ତୁଳସୀ, ଏଇ ମନ୍ତ୍ରଟି ନିଶ୍ଚିତ ପାଟିରେ ଥିବା ଦରକାର, ନଚେତ୍ ଭଲ ନୁହଁ। ସେ ମନ୍ତ୍ରଟି କ'ଣ? ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଏଇ ମନ୍ତ୍ରଟି ପଢ଼ି ତୁଳସୀ ଚୟନ କରନ୍ତୁ।